ପିଲାମାନେ, ଆଜି ତୁମକୁ ଗୋଟେ ନୂଆ ଗପ କହିବି। ଗପଟିର ନାଁ ହେଲା ବଗ ଓ କଙ୍କଡ଼ା। ଗୋଟିଏ ଗାଁରେ ବଡ଼ ପୋଖରୀଟିଏ ଥିଲା। ସେଥିରେ ବିଭିନ୍ନ ପ୍ରକାର ମାଛ, କଇଁଚ, ପୋକ ଜୋକ ରହୁଥାନ୍ତି। ସେହି ପୋଖରୀ ପାଖରେ ଗୋଟିଏ ବଗ ମଧ୍ୟ ରହୁଥିଲା। ପୋଖରୀର ମାଛ ଖାଇ ମଜାରେ ସମୟ କଟାଉଥିଲା। ବଗଟି ବୁଢ଼ା ହୋଇଯିବାରୁ ଆଉ ମାଛ ଶିକାର କରିପାରିଲା ନାହିଁ। ଦିନେ ତାକୁ ଭୋକ ଲାଗିବାରୁ ପୋଖରୀ କୂଳରେ ମୁହଁ ଶୁଖାଇ ବସି କାନ୍ଦିବାକୁ ଲାଗିଲା। ଏହି ସମୟରେ ଗୋଟିଏ କଙ୍କଡ଼ା ତାର ଅନେକ ମାଛ ସାଙ୍ଗମାନଙ୍କୁ ନେଇ ସେଠାରେ ପହଞ୍ଚିଲା। ବଗକୁ କାନ୍ଦୁଥିବା ଦେଖି ପଚାରିଲା, ବଗ ମାମୁଁ, ଆଜି ତୁମର କ'ଣ ହୋଇଛି? କିଛି ଖାଉନ କାହିଁକି? କାନ୍ଦୁଛ କାହିଁକି? ଦୀର୍ଘ ନିଶ୍ୱାସ ଛାଡ଼ୁଛ, କ'ଣ ହୋଇଛି ତୁମର? କହିଲ ଦେଖି। ବଗ କହିଲା, ପୁଅ, ତୁ ଠିକ୍ ବୁଝିପାରିଛୁ। ମୁଁ ପ୍ରତିଜ୍ଞା କରିଛି ଯେ ଆଜିଠାରୁ ମରଣ ଆସିବା ପର୍ଯ୍ୟନ୍ତ ନ ଖାଇବାକୁ। ସେଥିପାଇଁ ଆଜି ମୁଁ ମାଛ ଶିକାର କରୁନି। ଏକଥା ଶୁଣି କଙ୍କଡ଼ା ପଚାରିଲା, ତୁମେ ଏପରି ଗୋଟିଏ ବଡ଼ ନିଷ୍ପତ୍ତି କାହିଁକି ନେଇଗଲ? ବଗ କହିଲା, ପୁଅ, ମୁଁ ଏହି ପୋଖରୀ କୂଳରେ ପିଲାଟି ଦିନରୁ ରହି ଆସିଛି। ଆଜି ମୁଁ ଶୁଣିବାକୁ ପାଇଲି ଯେ ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ଆଉ ବର୍ଷା ହେବ ନାହିଁ। ସେଥିପାଇଁ ଭାରି ଦୁଃଖ ଲାଗୁଛି। କଙ୍କଡ଼ା ଡରିଯାଇ କହିଲା, ସତରେ ମାମୁଁ, ତୁମେ ekଥା କାହାଠାରୁ ଶୁଣିଲ? ବଗ କହିଲା, ମୋତେ ekଥା ଜଣେ ଜ୍ୟୋତିଷ କହିଲେ। ଏ ପୋଖରୀରେ ଆଉ ଅଳ୍ପ ପାଣି ଅଛି, ତେଣୁ ବର୍ଷା ନହେଲେ ଖୁବ୍ ଶୀଘ୍ର ଶୁଖିଯିବ। ପୋଖରୀଟି ଶୁଖିଗଲେ ତୁମେ ସବୁ ଯେଉଁ ମୋର ସାଙ୍ଗସାଥି ଏ ପୋଖରୀରେ ରହୁଛ, ପାଣି ବିନା ବଞ୍ଚିବ କିପରି? ekଥା ଶୁଣି ମୁଁ ସହିପାରିଲିନି। ତେଣୁ ମୁଁ ଆଜି ଏଭଳି ପ୍ରତିଜ୍ଞା କରିଛି ଯେ ଆଉ ମାଛ ମାରିବିନି। ପାଖ ଆଖର ସବୁ ପୋଖରୀରେ ଥିବା ବଡ଼ ମାଛମାନେ ତାଙ୍କ ଭାଇ ବନ୍ଧୁମାନଙ୍କୁ ନେଇ ଦୂର ଗାଁ ପୋଖରୀ ଯିବା ଆରମ୍ଭ କଲେଣି। କୁମ୍ଭୀର ଆଉ କଇଁଛ ମଧ୍ୟ ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ଦୁଃଖର କଥା, ଏ ପୋଖରୀରେ ମାଛମାନଙ୍କର ଏପର୍ଯ୍ୟନ୍ତ କିଛି ଚିନ୍ତା ନାହିଁ। ଏ କଥା ଭାବି ଭାବି ମୋତେ କାନ୍ଦ ମାଡ଼ୁଛି। ସତରେ ଆଉ ଅଳ୍ପ ଦିନ ପରେ ଏ ପୋଖରୀର ଗୋଟିଏ ହେଲେ ଜନ୍ତୁ ଆଉ ବଞ୍ଚି ରହିବେ ନାହିଁ। ହାୟ ରେ ଭାଗ୍ୟ। ବଗଠାରୁ ekଥା ଶୁଣି କଙ୍କଡ଼ା ଡଗ ଡଗ ହୋଇଯାଇ ସମସ୍ତଙ୍କୁ କହିଲା। ପୋଖରୀର ଯେତେ ମାଛ କଙ୍କଡ଼ା ଥିଲେ ସମସ୍ତେ ଡରି ବଗକୁ ଆସି ପଚାରିଲେ, ମାମୁଁ, କ'ଣ ହେଲେ ଉପାୟ କୁହ। ଆମେ ସମସ୍ତେ ଏଥିରୁ କିପରି ବଞ୍ଚିବୁ? ବଗ ଆଖି ବୁଜି କହିଲା, ଏହିଠାରୁ ଅଳ୍ପ ଦୂରରେ ଆଉ ଗୋଟିଏ ବଡ଼ ଗହୀରିଆ ପୋଖରୀ ଅଛି। ସେଠାରେ ଏବେ ମଧ୍ୟ ପାଣି ଭର୍ତ୍ତି ହୋଇ ରହିଛି। କେତେ ପଦ୍ମ ଫୁଲ ସେ ପୋଖରୀରେ ଫୁଟିଛି। 24 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହେଲେ ମଧ୍ୟ ସେ ପୋଖରୀର ପାଣି ଶୁଖିବା ମୁସ୍କିଲ। ତୁମେ ଯଦି ମୋ ପିଠିରେ ଆସି ବସିବ, ମୁଁ ତୁମକୁ ସେଠାରେ ନେଇ ଛାଡ଼ିଦେବି। ଅନ୍ତତଃ ମୋ ଆତ୍ମାକୁ ଟିକିଏ ଶାନ୍ତି ମିଳିବ। ekଥା ଶୁଣୁ ଶୁଣୁ କିଏ ଜଣେ କହିଲା, ମାମୁଁ, ମୁଁ ଆଗେ ଯିବି। ଆଉ କିଏ କହିଲା, କୋକା, ମୋତେ ଆଗ ନେଇ ସେଠି ଛାଡ଼ିଦିଅ। ଏଭଳି କହି ସମସ୍ତେ ବଗ ମାମୁଁର ଚାରିପଟେ ଘେରି ଗଲେ। ଏଥର ଦୁଷ୍ଟ ବଗର ଭାଗ୍ୟ ତେଜିଲା। ସେ ଜଣ ଜଣ କରି ପିଠିରେ ବସାଇ ପାଖରେ ଥିବା ଗୋଟିଏ ପାହାଡ଼ ଉପରେ ବସି ଆନନ୍ଦରେ ଖାଇଲା। ତାପରେ ପୁଣି ପୋଖରୀକୁ ଫେରିଆସି ଆହୁରି କ'ଣ ମିଛ କାହାଣୀ କହି ଆଉ ଜଣକୁ ଭୁଲାଇ ନେଇ ଚାଲିଗଲା। ଏଭଳି ପ୍ରତିଦିନ ତାକୁ ପେଟ ପୂରା ଭୋଜନ ସୁବିଧାରେ ମିଳିଗଲା। ଦିନେ କଙ୍କଡ଼ା ବଗକୁ କହିଲା, ମାମୁଁ, ତୁମ ସାଙ୍ଗରେ ପ୍ରଥମେ ମୁଁ କଥା ହୋଇଥିଲି, ତଥାପି ତୁମେ ମୋତେ ଛାଡ଼ି ଅନ୍ୟମାନଙ୍କୁ ନେଇ ଯାଉଛ। ମୋତେ ପୁଣି କେବେ ପଦ୍ମ ପୋଖରୀକୁ ନେବ କହିଲ? କଙ୍କଡ଼ାର କଥା ଶୁଣି ବଗ ଭାବିଲା, ସବୁଦିନ ସେଇ ମାଛ ଖାଇ ଖାଇ ବିରକ୍ତ ଲାଗିଗଲାଣି। ଏଥର କଙ୍କଡ଼ାଟି ଖାଇଲେ ଟିକିଏ ପାଟିର ସୁଆଦ ବଦଳାନ୍ତାନି। ଏପରି ଭାବି କଙ୍କଡ଼ାକୁ ପିଠିରେ ବସାଇ ପାହାଡ଼ ଆଡ଼କୁ ଉଡ଼ିଗଲା। କଙ୍କଡ଼ା ବଗ ପିଠିରେ ବସି ଦୂରରୁ ମାଛମାନଙ୍କର ହାଡ଼ର ଗଦାଟି ଦେଖିପାରି ପଚାରିଲା, ମାମୁଁ, ପଦ୍ମ ପୋଖରୀଟି ଆଉ କେତେ ଦୂର? ମୂର୍ଖ କଙ୍କଡ଼ା ଆଉ କିଛି କରିପାରିବନି ବୋଲି ଭାବି ବଗ ଟିକିଏ ମୁରୁକି ହସି ହସି କହିଲା, ଆରେ ମୂର୍ଖ କଙ୍କଡ଼ା, ପଦ୍ମ ପୋଖରୀ କଥା ସବୁ ମିଛ। ମାଛମାନେ ସବୁ ମୋ ପେଟରେ ଅଛନ୍ତି। ଶେଷ ଥର ପାଇଁ ଭଗବାନଙ୍କର ନାମ ସ୍ମରଣ କରିନେ। ଏବେ ମୁଁ ତୋତେ ଏ ପଥର ଉପରେ ପିଟି ମାରି ଖାଇବି। ekଥା ଶୁଣି କଙ୍କଡ଼ା ମୁଣ୍ଡରେ ଚକ୍ର ଘୂରିଲା। ସେ ବଗର ଉଦ୍ଦେଶ୍ୟ ସବୁ ବୁଝିପାରିଲା। କଙ୍କଡ଼ା ବଗ ପାଖରୁ ମୁକ୍ତି ପାଇବାର ଗୋଟିଏ ଉପାୟ ପାଞ୍ଚିଲା। ବଗର କଥା ସରିବା ପୂର୍ବରୁ କଙ୍କଡ଼ା ବଗର ବେକରେ ଝୁଲି ପଡ଼ି ଦୁଇ ପଟୁ ଚାପି ଧରିଲା। ବୁଢ଼ା ବଗଟି ଛାଟିପେଟି ହୋଇ ମରିଗଲା। ସେହି ଦିନଠାରୁ ସେହି ପୋଖରୀର ସମସ୍ତେ ମାଛ କଙ୍କଡ଼ା ଆରାମରେ ସୁଖରେ ରହିଲେ।